ଆମର କଥାଟା କହିବୁ, ସମସ୍ତେ ଚୁପଚାପ ବସିବେ, କେହି ପାର୍ଟି କରିବେ ନାହିଁ। ଆମେ ତ ଯେ ବୟସ୍କ ଲୋକ ଅଛନ୍ତି, ରବି ଭାଇ, ସୁବଳ ବାବୁ ଅଛନ୍ତି, ବିଭିନ୍ନ ପଞ୍ଚାୟତର ସଭାପତି ଅଛନ୍ତି, ଛାତ୍ର କଂଗ୍ରେସର ସଭାପତି, ଯୁବ କଂଗ୍ରେସ ଜେନେରାଲ ସେକ୍ରେଟେରୀ ଅଛନ୍ତି, କିଷାନ କଂଗ୍ରେସର ଅଛନ୍ତି, ମହିଳା କଂଗ୍ରେସର ଅଛନ୍ତି, ଭାଇସ ପ୍ରେସିଡେଣ୍ଟ, ଏମାନେ ଯାହା କହିବା କଥା ତାଙ୍କୁ ପଚାରିବେ। ସିଏ କଥା ହେଲା ବେଳେ ଆଉ କେହି ପାର୍ଟି ଫିଟେଇବେନି। ହ୍ୟାଲୋ, ଇଣ୍ଟରନାଲ ମିଟିଂ।